ଜଙ୍ଗଲ ପାହାଡ଼ ଘେରରେ ବିତୁଛି ଜୀବନ, ନା ପାଣି, ନା ରାସ୍ତା, ନା ରହିବାକୁ ଅଛି ଖଣ୍ଡେ ଭଲ ଘର। ଏମାନଙ୍କ ଅବସ୍ଥା ସରକାରୀ ଯୋଜନାକୁ ଉପହାସ କରେ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଡୁମୁଗୁଡ଼ା ଗାଁ। ଗାଁକୁ ଯିବାକୁ ହେଲେ 5 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରିବାକୁ ପଡ଼େ। ଦୁଇ ଚକିଆ ଛାଡ଼ିଦେଲେ ଚାରିଚକିଆ ଗାଡ଼ି ଗଡ଼ିବା ପୁରା ସ୍ୱପ୍ନ। ବର୍ଷା ଦିନେ ତ ଯାତାୟାତ କଥା ନ କହିଲେ ଭଲ। ରୋଗୀ ଏଠାରେ ଖଟିଆ ଓ ଷ୍ଟ୍ରେଚରରେ ବୁହା ହୁଏ। ପ୍ରାୟ 50 ବର୍ଷର ପୁରୁଣା ଏହି ଗାଁରେ 30ରୁ ଉର୍ଦ୍ଧ୍ୱ ପରିବାର ଓ 200ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ହେଲେ ଅଧିକାଂଶ ପରିବାର ଆବାସ ଯୋଜନାରୁ ବଞ୍ଚିତ। ଗାଁରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ସେଥିରୁ ଦୂଷିତ ପାଣି ବାହାରିଥାଏ, ଯାହାଦ୍ୱାରା ବାଧ୍ୟ ହୋଇ ମହିଳାମାନେ ଗାଁଠୁ 2 କିଲୋମିଟର ଦୂରରେ ଥିବା ଝରଣା ପାଣି ଉପରେ ହିଁ ନିର୍ଭର କରିଥାନ୍ତି। ଆଜ୍ଞା, ଆମ ଗାଁ 40 ବର୍ଷ ହେଲାନି, ରାସ୍ତାଘାଟ ନାହିଁ, ନଳକୂପ ବି ନାହିଁ, ଆସେ ଯେ ପାଣି ଦେବ ନାହିଁ ବୋଲିକରି ସେ ପାଣି ନଳର ପାଣି ଖାଇବୁଛେ, କାଦୁ ପାଣି କାହାକୁ ପେଟ ଦୁଆ ଦର୍ସି, କାହାକୁ ଜର ଦର୍ସି, ମାରିଲି ଆସି ବୋଇନୁ ବୋଲେ ସେ ଆମ୍ବୁଲାନ୍ସ ଗାଡ଼ି ନେଇ ଆସବାର୍, ଇ କାହା କରେଣ୍ଟ ନାହିଁ, କରେଣ୍ଟ ବି ଦେଲେ ନାହିଁ, ଦିଆ ବୋଲେ ସେ ଦେବୁ ବୋଲେ ନାଇଁ ଦେବାର। ଆମର ଗାଁ ତାନେ ଘଟେକି ବୋଲି ନଳକୂଅ ଅଛେ, ହାଇତିର ପାଣି ନାଇଁ ଆଇଲା ବୋଲେ ଆମେ ଝୋଲାର ପାଣି ଯାଇକରି ଆଣିବୁ ଅଛୁ। ତେବେ ରୋଗ ବାତ ହେଲେ କାହିଁଟା ହେଲେ କେନ୍ତା କରିବୁ ଆମେ, ଏଇଟା ଟିକେ ସୁବିଧା କରିଦିଆସ ବୋଲତେ ଆମେ ଚାହିଁବୁ ଅଛୁ, ଏତିକି ଆମେ ଅନୁରୋଧ କରିବୁ ଅଛୁ। କେବଳ ସେତିକି ନୁହେଁ, ଗାଁରେ ନା ଅଛି ବିଦ୍ୟାଳୟ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ଫଳରେ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଜ ଜୀବନକୁ ବାଜି ଲଗାଇ ଗାଁ ନିକଟସ୍ଥ ଗଞ୍ଜିଆଖାରି ପ୍ରାଥମିକ ବିଦ୍ୟାଳୟ ଓ କଲାଭଟିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଉପରେ ନିର୍ଭର କରନ୍ତି। ଏମିତିକି ବିଜୁଳି ଆଲୁଅ ଗ୍ରାମବାସୀଙ୍କ ପାଇଁ 7 ସପନ ହୋଇପଡ଼ିଛି। ଗାଁର ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଖୁବ୍ଶୀଘ୍ର ଡୁମୁଗୁଡ଼ାର ରୂପରେଖ ବଦଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଡାକ୍ଟର ଭିତରେ ବି ଆମେ ଯେତେବେଳେ ସବୁ ଆମେ ବୋଇକି ନେଲେ ଏକା ଆମେ ସେଠି ଯାଇପାରୁଛୁ, ଆମେ 2 କିଲୋମିଟର ଗଲେ ଏକା ସେ ଡାକ୍ଟର ଆମର ଗାଡ଼ି ଲାଗୁଛି, ଆମର ସବୁ ଅସୁବିଧାରେ ଅଛୁ। ଆଜ୍ଞା ଆଜ୍ଞା, ଆମକୁ ଯେତେବେଳେ ଭୋଟ୍ ନେବା ବେଳକୁ ସବୁ ଆମକୁ କରେଣ୍ଟ ଦେବୁ, ରାସ୍ତା ଦେବୁ, ନଳକୂଅ ଦେବୁ ସବୁ କହୁଛନ୍ତି, ଏବେ ଶେଷ ବେଳକୁ ଆମକୁ ଭୋଟ୍ ନେଇ ସାରିଲା ପରକୁ କିଏ ହେଲେ ଆମକୁ ପଚାରନ୍ତି ନାହିଁ। ଆମେ ଅସୁବିଧାରେ କ'ଣ କରିବୁ, ସରକାରକୁ ଆମେ ଏତିକି କହୁଛୁ ଯେ ସରକାର ହେଲେ କିଛି ଦେଉନାହିଁ, କିଛି ନାହିଁ, ଆମେ କ'ଣ କରିବୁ। ନିଶ୍ଚିତ ଭାବରେ ମୁଁ ସେ ଗାଁକୁ ଅଳ୍ପ ଦିନ ଭିତରେ ଭିଜିଟ୍ କରିବି ଏବଂ ସେଠି ସଡ଼କ ବା ପିଇବା ପାଣିର ବ୍ୟବସ୍ଥା କ'ଣ ଆବଶ୍ୟକତା ଅଛି ତାକୁ ଜିଲ୍ଲା ପ୍ରଶାସନ ସଙ୍ଗେ ଆଲୋଚନା କରି ତାକୁ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ସେ ଗାଁରେ ବିଜୁଳି, ସଡ଼କ ଏବଂ ପାଣି ତିନିଟା ଜିନିଷ କିଭଳି ଭାବରେ ସମସ୍ତେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଅନେକ ଗାଁରେ ବିକାଶ ଅପହଞ୍ଚ। ଗୋଟିଏ ପଟେ ସରକାର ଶ୍ରେଷ୍ଠ ପ୍ରଶାସକର ଡେଙ୍ଗୁରା ପିଟୁଥିବା ବେଳେ ଅନ୍ୟପଟେ ଏହା ହେଉଛି ବାସ୍ତବ ଚିତ୍ର। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।